ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକଙ୍କୁ ସର୍ବପ୍ରଥମେ ପ୍ରଭୁ ଯୀଶୁ କୃଷ୍ଣଙ୍କ ନାମରେ ପ୍ରେମ ଭରା ନମସ୍କାର। ପ୍ରେଜ୍ ଦ ଲର୍ଡ। କ'ଣ ଦେଖୁଛନ୍ତି? ମୋ ଚୁଟି କ'ଣ ଅବାଗିଆ ହେଇଛି କି? ହଉ ଠିକ୍ ଅଛି, ସାଇଜ୍ କରିଦିଏ। ଆରେ ନିଶକୁ ବି ନଜର ପକେଇଲେ? ବହୁତ ଦିନ ହେବ କାଟିନି ତ ନିଶ ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି, ଉଠକୁ ମାଡ଼ି ବସିଛି। ହଉ ଠିକ୍ ଅଛି। ଆରେ ଦାଢ଼ିକୁ ବି ନଜର ପକେଇଲେ? ଆରେ ବା, ଦାଢ଼ି ଖାଲି ଆପଣ ନୁହଁ, ବହୁତ ଜଣ କମ୍ପ୍ଲେନ୍ କରିସାରିଲେଣି, ଭାଇ ଆପଣଙ୍କର କ'ଣ ମାନେ ଗୋଟାଏ ପଟ ଟିକେ ଟିକେ ବାହାରୁଛି, ଗୋଟାଏ ପଟ ଅଧିକ ବାହାରୁଛି କ'ଣ? ମୁଁ କହିଲି ଆଉ କ'ଣ କରିବା, ଏମିତି ଆମ ଗଠନ, ପ୍ରଭୁ ମୋତେ ସେମିତିଆ ବନେଇଛନ୍ତି, ଏମିତି ଆମ ଗଠନ ଦେଖିବାକୁ ପୁରା ହାଡ଼ିଆ, ଗାଲ ପଶିଯାଇଛି, ନାକ ଢେମା ହେଇକି ବାହାରିଛି, ଆଖି ଦୁଇଟା ବାହାରକୁ ବାହାରିଛି, କାନ ଦୁଇଟା ମେଲେଇ ହେଇକି ଅଛି, ନିଶ ଦାଢ଼ି ଏପଟ ସେପଟ ବାହାରୁଛି। କ'ଣ ମୁଁ କରିବି? ପ୍ରଭୁଙ୍କର ସେମିତିଆ ସୃଷ୍ଟି, ପ୍ରଭୁ ମୋତେ ସେମିତିଆ ବନେଇଛନ୍ତି। ବହୁତ ଜଣ ତାଚ୍ଛଲ୍ୟ କରନ୍ତି ନିଜ ରୂପ, ନିଜର ଇଏକୁ ସବୁ ନେଇକି, କିନ୍ତୁ ମୁଁ କେବେ କିଛି କରେନି। ପ୍ରଭୁ ମୋତେ ଯେମିତିଆ ବନେଇଛ, ବାସ୍ ଠିକ୍ ଅଛି, ବହୁତ ଧନ୍ୟବାଦ, ମୋତେ କେବଳ ସୁସ୍ଥ ସବଳ ରଖ। ତେ ପ୍ରିୟ ବନ୍ଧୁଗଣ, ଆଜି ମୁଁ ମୋ ରୂପ ବିଷୟରେ, ମୋର ଯେଉଁ ନିଶ ଦାଢ଼ି ଚୁଟି ବିଷୟରେ କହିଲି, କିନ୍ତୁ ଅବି ଆଉ ଦେଖୁଛନ୍ତି ମୁଁ କେମିତି ଦେଖାଯାଉଛି, କିନ୍ତୁ ଅବି ମୁଁ ଗୋଟାଏ ବ୍ୟକ୍ତି ବିଷୟରେ କହିବା ପାଇଁ ଯାଉଛି, ଯେଉଁ ବ୍ୟକ୍ତି ମାନେ ତାଙ୍କର ରୂପ ନଥିଲା, ସୌନ୍ଦର୍ଯ୍ୟତା ନଥିଲା, କିଛି ନଥିଲା, ସବୁକିଛି ଥିଲା, କିନ୍ତୁ ଲୋକ କ'ଣ କରୁଥିଲେ, ତାଙ୍କଠୁ ଛଡ଼େଇ ନେଇଯାଇଥିଲେ। କେତେଜଣ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି? ପ୍ରିୟ ବନ୍ଧୁଗଣ, ସେ ବ୍ୟକ୍ତି ଜଣକ ହେଲେ ଆମର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଜିସାୟ 52 ଆଉ 53 ପଢ଼ିବା, ସେଠି ଲେଖା ହେଇଛି, ଯେତେବେଳେ ଜିସାୟ 52 13ରୁ ପଢ଼ି ପଢ଼ି ଯିବା ଆଗକୁ, ଆଉ 53 1ରୁ ଆମେ ତଳୁ ତଳୁ ପଢ଼ି ପଢ଼ି ଯିବା 5 6 ପର୍ଯ୍ୟନ୍ତ, ସେଠି କ୍ଲିଅରଲି ଲେଖା ହେଇଛି ତାଙ୍କର କ'ଣ ନଥିଲା, ରୂପ ନଥିଲା, ବିକୃତି କରିଦେଇଥିଲେ। ମୁଁ ଆପଣଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ, ଜିସାୟ 52ର 14, ଏଠି ଲେଖା ହେଇଛି, ମନୁଷ୍ୟ ଅପେକ୍ଷା ତାହାଙ୍କର ଆକୃତି ଓ ମନୁଷ୍ୟ ସନ୍ତାନ ଅପେକ୍ଷା ତାହାଙ୍କର ରୂପ ଅଧିକ ବିକୃତ ଥିଲା। ବିକୃତି କରିଦେଇଥିଲେ ଲୋକ। ଆଉ ଯେତେବେଳେ ଆମେ 53:2 ପଢ଼ିବା, ସେଠି ଲେଖା ହେଇଛି, ତାହାଙ୍କର ରୂପ କି ଶୋଭା ନାହିଁ, ତାହାଙ୍କୁ ଦେଖିଲେ ଆମେମାନେ ଯେ ଶ୍ରଦ୍ଧା କରିବା, ତାଙ୍କୁ ଦେଖିଲେ ଯେ ଆମେ ପ୍ରେମ କରିବା, ତାଙ୍କୁ ଦେଖିଲେ ଯେ ଆମେ ଭଲ ପାଇବା, ଏମିତିଆ ତାଙ୍କର କୌଣସି ସୌନ୍ଦର୍ଯ୍ୟତା ନଥିଲା। ତାଙ୍କର ମୁଖକୁ ସେମାନେ କ'ଣ, ଲୋକ କ'ଣ କରିଥିଲେ, ମାରି ମାରି କଦର୍ଯ୍ୟ କରିଦେଇଥିଲେ। ପ୍ରିୟ ବନ୍ଧୁଗଣ, କେବଳ ଆମ ପାପ ପାଇଁ। ୟେସ୍ ପ୍ରିୟ ବନ୍ଧୁଗଣ, ଏଠି ଲେଖା ହେଇଛି, ଆଗକୁ ଯେତେବେଳେ ଆମେ ପଢ଼ି ପଢ଼ି ଯିବା, ସେଠି ଲେଖା ହେଇଛି ତାଙ୍କୁ କ୍ଷତ ବିକ୍ଷତ ହେବାକୁ ପଡ଼ିଲା। ଲୋକମାନେ ତାଙ୍କର ଦାଢ଼ିକୁ ଟାଣିଲେ, ନିଶକୁ ଟାଣିଲେ, ଚୁଟିକୁ ଭିଡ଼ିଲେ, ଚାପଡ଼ ମାଇଲେ, ଗୋଇଠା ମାଇଲେ, ବିଧା ମାଇଲେ, ତାଙ୍କ ମୁହଁରେ ଖଙ୍କାର ପକେଇଲେ, ଛେପ ପକେଇଲେ। କେଉଁଥିପାଇଁ? କେବଳ ଆମ ପାପ ପାଇଁ। ପ୍ରିୟ ବନ୍ଧୁଗଣ, ସେସବୁ କ'ଣ ପାଇଁ ସହିଲେ? ତାଙ୍କର କ'ଣ ଦରକାର ଥିଲା? କେବଳ 2ଟା ବିଷୟ। ପ୍ରଥମ ବିଷୟ ହେଲା ଆମକୁ ସେ ପ୍ରେମ କରୁଥିଲେ, ଆଉ ଦ୍ୱିତୀୟ ବିଷୟ ଆମକୁ ଉଦ୍ଧାର କରିବା ପାଇଁ। ହାଲେଲୁୟା। ଯେଉଁଟାକି ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ, ଉଦ୍ଧାର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ, କେବଳ ଖ୍ରୀଷ୍ଟ ବିଶ୍ୱାସୀକୁ ନୁହଁ, ଦୁନିଆର ପ୍ରତ୍ୟେକଙ୍କୁ ସ୍ୱର୍ଗକୁ ଯିବା ପାଇଁ ହେଲେ ଉଦ୍ଧାର ପାଇବା ନିହାତି ଆବଶ୍ୟକ। ଆଉ ଉଦ୍ଧାର କେବଳ ଆକାଶ ତଳେ ଆଉ ପୃଥିବୀ ଉପରେ ଆଉ କୌଣସି ନାମ ଉଦ୍ଧାର ଦେଇପାରିବନି, କେବଳ ଯୀଶୁ ନାମ। ହାଲେଲୁୟା। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ଆମେ ବହୁତ ଭାଗ୍ୟଶାଳୀ ଲୋକ କି ଆମେ ଯୀଶୁଙ୍କ ନାମକୁ ଜାଣିଛୁ। କିନ୍ତୁ ଆଉ ଗୋଟାଏ ଦୁର୍ଭାଗ୍ୟ ବିଷୟ ହେଲା, ଆମେ କେଉଁ ପଥରେ ଚାଲୁଛୁ। ଗୋଟାଏ ପଦ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। 2 ବଂଶାବଳୀ 7 ପର୍ବ 14 ପଦରେ ଲେଖା ହେଇଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରିୟ ବନ୍ଧୁଗଣ, ଏଇଠି କେଉଁ ଅନ୍ୟ ଲୋକ ବିଷୟରେ ଲେଖା ହେଇନି, କେଉଁ ବିଜାତି ଲୋକ ବିଷୟରେ ଲେଖା ହେଇନି। ଏଠି କ୍ଲିଅରଲି ଲେଖା ହେଇଛି, ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ, ଅର୍ଥାତ୍ ଯେଉଁମାନେ ପ୍ରଭୁରେ ଅଛୁ, ଆମ ବିଶ୍ୱାସୀମାନେ, ଯେଉଁମାନେ ଆମେ ଖ୍ରୀଷ୍ଟରେ ଅଛୁ, ଆମେ କେଉଁଠି ନା କେଉଁଠି କ'ଣ ହେଇଛୁ, କୁପଥକୁ ଫେରି ଯାଇଛୁ। ସେଇଥିପାଇଁ ଆଜି ପ୍ରଭୁ କହୁଛନ୍ତି, ହୁଏତ ଆମେ ଜନ୍ମରୁ ଖ୍ରୀଷ୍ଟିଆନ ହେଇଥାଇପାରୁ, ହୁଏତ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛୁ, ହୁଏତ ଆମ ପିଢ଼ି ଦର ପିଢ଼ି ଆମେ କ'ଣ ପ୍ରଭୁଙ୍କୁ ଜାଣିଛୁ। ସେତିକି କାଫି ନୁହଁ, ସେତିକି ଯଥେଷ୍ଟ ନୁହଁ। ପ୍ରିୟ ବନ୍ଧୁଗଣ, ଆମକୁ କୁପଥରୁ ଫେରିବା ନିହାତି ଆବଶ୍ୟକ। ମୁଁ ପ୍ରଚାର କରୁଛି ବା ମୁଁ ଆପଣଙ୍କୁ ସନ୍ଦେଶ ଦେଉଛି, ୟା ମାନେ ନୁହଁ ଯେ ମୁଁ ଗୋଟେ ଧାର୍ମିକ, ମୁଁ ଗୋଟେ ମାନେ ଭଲ ଲୋକ, ମୋ ପାଇଁ ସ୍ୱର୍ଗ ପାକା ବୋଲି ମୁଁ କହୁନି। ମୋତେ ବି, ମୁଁ ଯଦି ପାପ କରୁଛି, ମୁଁ ଯଦି କୁପଥରକୁ ଫେରି ଯାଇଛି, ମୋତେ ବି କ'ଣ କରିବାକୁ ପଡ଼ିବ? ମୁଁ ବି ନିଜକୁ ଇନକ୍ଲୁଡ଼ କରିବା ପାଇଁ ଚାହେଁ। ଏହି ସମୟରେ ଆମେ କ'ଣ କରିବାକୁ ପଡ଼ିବ? ସମସ୍ତେ ମିଶିକି ଆମ ନିଜ କୁପଥରୁ ଆମକୁ ଫେରିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ତେବେ ଯାଇକି ଆମେ ଉଦ୍ଧାର ପାଇବା। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଆପଣା ବାହୁ ମେଲେଇ ଦେଇଥିଲେ ଆମ ପାପ ପାଇଁ, ତାଙ୍କର ସେଟା ତାତ୍ପର୍ଯ୍ୟତା ରହିବ। ଆମେ କ'ଣ କରିବା? ପ୍ରଭୁଙ୍କ ସହିତ ମିଶିବା।
ପ୍ରିୟ ବନ୍ଧୁଗଣ, ଆଜି କ'ଣ ଆମେ କେଉଁ ପଥରୁ ଫେରୁଛୁ? ଆସୁ ଆମେ କେଉଁ ପଥରୁ ଫେରିବା। ଯେବେ ଆମେ ତାଙ୍କୁ ଡାକିବା ସେ ନିଶ୍ଚିତ ଭାବେ ଶୁଣିବେ। ଏଠି ଲେଖା ହେଇଛି, ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ। ନମ୍ର ହେବା ଆବଶ୍ୟକ। ନମ୍ରତା ଆଜିର ଡେଟ୍ରେ ପୁରା ଉଠି ଯାଇଛି। ନମ୍ର ହେବା ପାଇଁ କେହି ଚାହୁଁନାହାନ୍ତି। ଯୀଶୁ କହିଲେ, ଯେ ଗୋଟାଏ ଗାଲରେ ମାରୁଛି ଆଉ ଗୋଟାଏ ଗାଲ ଦେଖେଇ ଦିଅ। କିନ୍ତୁ ଆଜିର ଲୋକ ପୁରା ଓଲଟା। ଗୋଟାଏ ଗାଲ ଚାପୁଡ଼ା ମାରିଲେ କହୁଛନ୍ତି, ତୁ ମୋ ପାଖକୁ ମୁଁ ତୋତେ ଆଉ 2ଟା ବିଧା ଦେବି। ପ୍ରିୟ ବନ୍ଧୁଗଣ, ନମ୍ର ହେବା ନିହାତି ଦରକାର। ଆଜି କ'ଣ ଆମେ ନମ୍ରତା ଜୀବନ କାଟୁଛୁ? ନା ପୁରା ନାକରେ ରାଗ ରହୁଛି। କେତେ ଜଣଙ୍କର ନାକରେ ରାଗ ରହେ, ମାନେ ଟିକେ କ'ଣ କହିଦେବ ପୁରା ଏକଦମ ନାକ ପୁରା ଲାଲ କରିକି ଏକଦମ ରାଗିକି ମାରିବା ପାଇଁ ଆସନ୍ତି। ନମ୍ର ହେବାକୁ ପଡ଼ିବ। ପ୍ରଭୁରେ ଅଛୁ ତ ନମ୍ର ହେବାକୁ ପଡ଼ିବ। ଏଠି ଲେଖା ହେଇଛି, ଆଉ ତଳକୁ ଲେଖା ହେଇଛି, ଆମ୍ଭର ମୁଖ ଅନ୍ୱେଷଣ କରି ଆପଣ କେଉଁ ପଥରୁ ଫେରିବେ? ପ୍ରଭୁ ଯୀଶୁଙ୍କ ମୁଖକୁ ଅନ୍ୱେଷଣ କରିବା ଆବଶ୍ୟକ। ଆଜି ଆମେ କାହା ମୁଖ ଅନ୍ୱେଷଣ କରୁଛୁ? କାହା ଆଡ଼କୁ ଚାହୁଁଛୁ? ସେଇ କ୍ରୁଶରେ ହତ ଯୀଶୁଙ୍କ ଉପରକୁ ନଜର କରିବା, ସେଇ କ୍ରୁଶ ଆଡ଼କୁ ନଜର କରିବା। ପ୍ରଭୁ ଜରୁର ଆମକୁ କ'ଣ କରିବେ? ଆଶୀର୍ବାଦ କରିବେ ଆଉ ଆମ ପ୍ରାର୍ଥନା ଶୁଣିବେ। ଆପଣମାନଙ୍କୁ ନମ୍ର କରିବା, ଆପଣ ମୁଖ ଅନ୍ୱେଷଣ କରି ଆପଣ କେଉଁ ପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା। ସ୍ୱର୍ଗରେ ଥିଲେ ହେଁ ଯେତେବେଳେ ଆମେ ନିଜକୁ ନମ୍ର କରୁ ଆଉ କେଉଁ ପଥରୁ ଫେରିକି ତାଙ୍କ ନିକଟରେ କାକୁତି ମିନତି କରୁ, ତେବେ ଜରୁର ସେ କ'ଣ କରିବେ? ଆମ ପ୍ରାର୍ଥନା ଶୁଣିବେ ଆଉ କ'ଣ କରିବେ? ଉତ୍ତର ଦେବେ। ପ୍ରିୟ ବନ୍ଧୁଗଣ, ଆଉ ଆମେ କେବେ ବି କ'ଣ ହେବାନି? ମରିବାନି। ଆଉ ବାଇବଲ ଲେଖା, ଯୀଶୁ କହିଲେ ଜୋହନ 11:25, ଯଦ୍ୟପି ସେ ମରେ ତଥାପି ସେ ବଞ୍ଚିବ। କେଉଁମାନେ? ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେମାନେ କ'ଣ କରିବେ? ନିଶ୍ଚିତରେ ବଞ୍ଚିବେ। ପ୍ରିୟ ବନ୍ଧୁଗଣ, ଆଜି ଭଳିଆ ଗୋଟାଏ ଦିନରେ ଯୀଶୁଙ୍କର ମରଣ ହୋଇଥିଲା, ଅଥଚ ବାଇବେଲ କିଛି କହେନି ଏ ବିଷୟରେ, ଚୁପଚାପ ଅଛି କି ଯୀଶୁଙ୍କର ମରଣ କେଉଁ ତାରିଖ ବା କେଉଁ ବର୍ଷ ହୋଇଥିଲା। କିନ୍ତୁ ଆମେ ଏତିକି ଜାଣିଛୁ କେଉଁ ଦିନ ନା କେଉଁ ଦିନ ଯୀଶୁ ମରିଥିଲେ। କେବଳ ଆମକୁ ପ୍ରେମ କରୁଥିବାରୁ ଆଉ ଆମ ପାପ ପାଇଁ ସେ କ'ଣ କଲେ? ବଧ ସ୍ଥାନକୁ ନିଆଯାଉଥିବା ଗୋଟେ ମେଷ ସଦୃଶ୍ୟ ଚୁପଚାପ ରହିଲେ। ଯେମିତି ମେଣ୍ଢାକୁ ବଧ କରିବାକୁ ନିଆହେଲା ବେଳକୁ ବାଇବେଲ ଲେଖା ହେଇଛି, ସେ କିଛି କହେନି, ଏକଦମ ଚୁପଚାପ ରହେ। ସେ କିଛି କୁହେନି, କିଛି କମ୍ପ୍ଲେନ୍ କରେନି ମାଲିକକୁ କି ମୋତେ କୁଆଡ଼େ ନେଉଛ, ମୋତେ କ'ଣ ପାଇଁ ନେଉଛ, କ'ଣ କରିବ ମୋ ସହିତ, କାହିଁ ମାରୁଛ, କିଛି କହେନି, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଯୀଶୁ ସେଇଭଳିଆ ଆମକୁ ପ୍ରେମ କରୁଥିବାରୁ ଆମକୁ ଉଦ୍ଧାର ଦେବା ପାଇଁ, କେବଳ ଆମ ପାପ ପାଇଁ ସେ କ'ଣ କଲେ? ସେଦିନ ନିଜ ବାହୁକୁ ଲଗେଇଦେଲେ, ନିଜ ହାତକୁ ପ୍ରସାରି ଦେଲେ ଆଉ ସେ କ'ଣ କଲେ? କ୍ରୁଶାର୍ପିତ ହେଇକି ମରିଗଲେ, ପୁରା ଚୁପଚାପ ରହିଲେ। ଆଉ ଅବି ଆମର ସମୟ ଆସିଛି, ଆମେ ନିଜର କେଉଁ ପଥରୁ ଫେରିବା। ସେ ଆଉ ବାର ଆସିବେନି। ସେ ଯେଉଁ ଆଉ ଥରେ ଆସିବେ, ସେ ଆମ ପାପ ପାଇଁ ମରିବା ପାଇଁ ଆସିବେନି। ପ୍ରିୟ ବନ୍ଧୁଗଣ, ଆମକୁ କ'ଣ କରିବେ? ବିଚାର କରିବା ପାଇଁ ଆସିବେ। ଆମର ବିଚାର କରିବା ପାଇଁ ଆସିବେ। ସେ ଗୋଟେ ବିଚାରପତି ହିସାବରେ ଆସିବେ। ସେ ନ୍ୟାୟ କରିବା ପାଇଁ ଆସିବେ। ସେଥିପାଇଁ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ, ଅଭିଯୋଗ ଆମ ଶ୍ୱାସ ବାୟୁ ଚାଲିଛି, ଏଇ ସମୟ ଥାଉ ଥାଉ ଆମେ ଜାଣିନୁ କିଏ କେତେବେଳେ ମରିବ, କିଏ କେତେବେଳେ କ'ଣ ହେବ ଆମ ଜୀବନ। ଦୁନିଆ ଯେଉଁ ଭଳିଆ ହେଉଛି, ମୁଁ ତ ଭାବୁଛି, ମୁଁ କାହା ଗୋଟେ କହୁଥିଲି, ଏଇ କିଛି ଦିନ ଭିତରେ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ହେଇଯିବ। ପ୍ରିୟ ବନ୍ଧୁଗଣ, ଆସୁ ତାଙ୍କ ଆଗମନ ପୂର୍ବରୁ ଆମେ ନିଜକୁ ନମ୍ର କରିବା, ତାଙ୍କ ନିକଟକୁ ଯିବା, କାକୁତି ମିନତି ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସାହାଯ୍ୟ କର, ଉଦ୍ଧାର କର। ଆମେ ପ୍ରଭୁଙ୍କୁ ଜାଣିଛୁ ସତ, କିନ୍ତୁ କେଉଁଠି ନା କେଉଁଠି ଆମକୁ କିଛି ବିଷୟ ଆମକୁ କ'ଣ ହେଉଛି? ହଡଲ୍ସ ହେଇଯାଉଛି, ଯାହାଫଳରେ ଆମେ ସିଧାସଳଖ ପ୍ରଭୁଙ୍କ ସହିତ କଥା ହେଇପାରୁନୁ। ବା ଆମର ଅଳସୁଆ ମନୋଭାବ, ଆମ ଶରୀର ତ ଆତ୍ମା ତ ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ, ଯାହାଫଳରେ ଆମେ ଉଠିକି ପ୍ରାର୍ଥନା କରିପାରୁନୁ, ବାଇବେଲ ପଢ଼ିପାରୁନୁ। ଖ୍ରୀଷ୍ଟରେ ଘରେ ତ ଜନ୍ମ ହେଇଛୁ, ଖ୍ରୀଷ୍ଟିଆନ ଘରେ ତ ଜନ୍ମ ହେଇଛୁ ସତ, କିନ୍ତୁ ଆମେ କେଉଁଠି ନା କେଉଁଠି ବହୁତ ପଛରେ ଅଛୁ, ଯୀଶୁଙ୍କୁ ଜାଣିପାରୁନୁ। ଆସୁ ଆମେ ଯୀଶୁଙ୍କ ନିକଟକୁ ଯିବା। ପ୍ରିୟ ବନ୍ଧୁଗଣ, এই କ୍ରୁଶାର୍ପିତ ସମୟରେ ଆମେ ଯୀଶୁଙ୍କ ନିକଟକୁ ଯିବା, ତାଙ୍କୁ ଡାକ ପକାଇବା। ସେ ନିଶ୍ଚିତ ଭାବରେ ଆମ ପ୍ରାର୍ଥନା ଶୁଣିବେ ଆଉ ଉତ୍ତର ଦେବେ। ତେବେ ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ, ଠିକ୍ ଏଇଭଳିଆ ଗୋଟାଏ ଦିନରେ ଯୀଶୁ ଆମ ପାପ ପାଇଁ ଆସିଥିଲେ ଆଉ ମରିଥିଲେ, ଆମକୁ ଉଦ୍ଧାର ଦେବା ପାଇଁ ଆଉ ଆମକୁ ପ୍ରେମ କରିବାରୁ। ତେବେ এই ଯେଉଁ ବାକ୍ୟ ମୁଁ ତିଆରି କଲାବେଳକୁ ଗୋଟାଏ ଛୋଟ କବିତା ମୁଁ ଗୋଟାଏ ଲେଖିଛି, ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ମୁଁ ଜାଣିନି କେତେ ଦୂର ଆପଣଙ୍କୁ ଭଲ ଲାଗିବ। ଏମିତି ବସିକି ସେଇ କ୍ରୁଶର ବିଷୟରେ କିଛି ଦିନ ତଳେ ଏମିତି ବସିକି ସେ କ୍ରୁଶ ବିଷୟରେ ମୁଁ ଭାବୁଥିଲି ଆଉ ଯୀଶୁଙ୍କର ସେଇ ମୃତ୍ୟୁ
केमितिया से क्रूसरे टंगा होते से विषय में मुझे भाबू भाबू गोटाए टिके नाकू प्रभु जी बुद्धि देते से बुद्धि में गोटे छोट कविता लिखी। आशा कर आप निश्चित भल लगे। मुझे आपण निकट में से कविताटा रखापी चाहे आ निश्चित भाव आपको भल लगे। आ प्रभु आपण मानक ये कविता द्वारा आशीर्वाद करिए बोली मु विश्वास करुच्ची। प्रिय बंधुगण ये कवितार जो हेडिंग मु देइछि अतुल सही प्रेम ताहांक प्रेम अर्थात जीशुंक प्रेम। कविताटा मु बहुत जल्दी आपन समगे रखापी चाहे। अतुल सही प्रेम रक्त झरे रक्त झरे रक्त झरे गलगथार से शिखर रक्त झरे। प्रिय बंधुगण मु कविता को जिया पूर्व गोटे विषय कहवाई चाहे। जदि आपण मानक भितर किए माने भल कीबोर्डिस्ट बा म्यूजिक दे पारती स्वर दे पारती मोर से टैलेंट नहीं। आगामी दिन मानक चाहूँगी गीत आहरी अनेक लिखी आ प्रभु जब सुजोग देवे जरूर मु प्रभु किसी ना कि करने चाहे सब बेले। आई कविताटा आपण मैंने लिखिपारती स्क्रीन रे चलुची आप लिखिपारती नाई तो डिस्क्रिप्शन रे मो नंबर देती कंटाक्ट नंबर मत मागिले मुझे लेखाटा पठेदेवी। जब आप स्वर देकी गायापाई चाहती आप यू आर फ्री टू डू आप गाई पारती म्यूजिक दे पारती गीतटा को लेकिन आप प्रभुंक गौरव निमंते आप व्यवहार करें। तेरे समय बहुत कम अच्छी मु बहुत जल्दी जल्दी आपण कविताटा पढ़ी शुणे दिए। रक्त झरे रक्त झरे रक्त झरे गलगथार से शिखर रक्त झरे कि विडंबना से दृश्य भावनार बाहर अतुल सही प्रेम देखाइले से क्रूसे। कालबरीर से पाषाण को चिरी चढ़ी गले से कांधे क्रूस बोही। यस प्रिय बंधुगण ये लिखाई कालबरीर से पाषाण को चिरी चढ़ी गले से कांधे क्रूस बोही। मुंडरे कंटार मुकुट हाथे पादे कंटा विध मुंडरे कंटार मुकुट हाथे पादे कंठा विध नाही नथिबा दुख से सहिले अतुल सही प्रेम देखाइले से क्रूसे। हालेलुया। आउ लास्ट शेष 4-5 धाड़ी पढ़ी आपको शुणी दिए कवितार। दोषी हेले से दोष किछि न थाई। यस प्रिय बंधुगण तांकर किछि दोष नथिला केवल हमको प्रेम करुथिबारु आम उद्धार पाई जेमति वाक्य मु कहली से भलिया आम प्रेम पाई आमे दोषी हेले सुधा से निजको दोषी साब्यस्त कले तांकर किछि दोष नथिला। दोषी हेले से दोष किछि न थाई उद्धार और परित्राण आमको देवा पाई उद्धार और परित्राण आमको देवा पाई। कोरोना प्रहार सहित वर्षार आघात आहा कोरोना प्रहार सहित वर्षार आघात यह थिला शेष बलिदान तपत रुधिरे। जमती आम वाक्य कहली से थरे ही क्रूसार्पित हेले आउ थरे से जो आसबे से न्याय करने आसबे आमको विचार करने आसबे आउ से आमको आम पाप मरिया से आसबेनि। यह थिला शेष बलिदान तपत रुधिरे अतुल सही प्रेम देखाइले से क्रूसे। बहुत बहुत धन्यवाद। आशा कर आपण मान को कविताटी भल लगिला। आ मुझे जमती कहली जदि आपण माने चाहती ये कविता को गीत रूप में आकार देवाई यू आर फ्री टू टेक एंड जस्ट मोडिफाई इट। मोडिफाई करके आपको कौन करें आप म्यूजिक देकी आपको जब एडिट करने चाहते किसी शब्द एपट सेपट करने चाहते यू आर फ्री टू डू आप जो करने चाहते आप नहीं पारती आ गीत नहीं आप डेभलप करूँ केवल आउ केवल प्रभुंर गौरव निमंते। तेरे प्रभु आशीर्वाद करते छोट कविता और वाक्य मध्यम छोट प्रार्थना करने चाहिए। दयाकोरी आप आखि बंद करूँ आखि न बंद कले भी किसी असुविधा ना कि आखि बंद कले कौन आम आमर जो एपट सेपट चिंताधारा आमर कौन एपट सेपट आम दृष्टि जाएनि आम कौन करूँ सीधा क्रूस आड़ को से जीशु मुख आड़ को देखू। आसो आम प्रार्थना करवा। दयालु प्रभु धन्यवाद दूसरी सुंदर समय पाए। जीशु बाबा तुम्हें साहाय्य कल केते अनुग्रह कल आशीर्वाद टिके भी उणा कलनि सुंदर सुजोग करदेल समय देल सुंदर वाक्य शुणा देखुवा प्रत्येक दर्शक को शुणुवा प्रत्येक श्रोता को तुम चंचल को आणुछि व्यक्तिगत भाव में परिवार को मंडली को तुम्हें बाहुल्य भाव आशीर्वाद कर। आज वाक्य अनुसार आ छोट कविता द्वारा तुम्हें बाहुल्य भाव कल्याण कर प्रार्थना करी जीशु तुम नाम मांगुछु। आमेन आमेन। प्रेज द लॉर्ड।